ଭାବିଛନ୍ତି କେବେ ପୃଥିବୀରେ ଏମିତି ବି ଗୋଟେ ପର୍ବତ ଅଛି ଯାହା ଉପରକୁ ଆଜି ଯାଏଁ କେହି ବି ଚଢ଼ି ପାରିନାହାନ୍ତି? ଚାଲନ୍ତୁ ଆଜି ଆମେ କୈଳାସ ପର୍ବତର ସେହି ଅସମାହିତ ରହସ୍ୟ ଭିତରକୁ ଯିବା। ଏମିତି ଗୋଟେ ଜାଗା କଥା ଭାବନ୍ତୁ ତ, ଯେଉଁଠି ସମୟ ଏତେ ଜୋରରେ ଦୌଡ଼େ ଯେ କିଛି ଘଣ୍ଟା ବି କିଛି ଦିନ ପରି ଲାଗେ। ଏଇଟା ହେଉଛି କୈଳାସ ପର୍ବତକୁ ନେଇ ଶୁଣାଯାଉଥିବା ଅନେକ ରହସ୍ୟମୟ କାହାଣୀ ଭିତରୁ ମାତ୍ର ଗୋଟିଏ। ତେବେ ଏସବୁ କ'ଣ ଖାଲି ମନଗଢ଼ା କାହାଣୀ, ନା ଏହା ପଛରେ କିଛି ସତ୍ୟ ଅଛି? ଚାଲନ୍ତୁ ଏହି ରୋମାଞ୍ଚକ କାହାଣୀ ଆଉ ବୈଜ୍ଞାନିକ ତଥ୍ୟ ଭିତରେ ଥିବା ସତ୍ୟକୁ ଖୋଜି ବାହାର କରିବା। ତେବେ ଆସନ୍ତୁ ପ୍ରଥମେ ସେହି ଦାବିଗୁଡ଼ିକ ଉପରେ ନଜର ପକାଇବା ଯାହା କୈଳାସକୁ ଏତେ ରହସ୍ୟମୟ କରିଦେଇଛି। କେହି କହୁଛନ୍ତି ଏହା ଏଲିଏନ୍ମାନଙ୍କ ଦ୍ୱାରା ତିଆରି ଏକ ପିରାମିଡ୍, ଆଉ କେହି କହୁଛନ୍ତି ଏହା ଏକ ଟାଇମ୍ ମେସିନ୍। ଇଣ୍ଟରନେଟ୍ ତ ଏମିତି ଅଜବ ଗଜବ କଥାରେ ଭର୍ତ୍ତି। କିନ୍ତୁ କଥା ହେଉଛି ଏସବୁ ଆସିଲା କେଉଁଠୁ? ଏଗୁଡ଼ିକ କେବଳ କଳ୍ପନା ନୁହେଁ, ବରଂ ଆମ ଭିତରେ ଥିବା ଅଜଣାକୁ ଜାଣିବାର କୌତୂହଳରୁ ହିଁ ଏସବୁର ଜନ୍ମ। କିନ୍ତୁ ଏହି ସବୁ ରହସ୍ୟମୟ କାହାଣୀର ଗଭୀରତାକୁ ଯିବା ଆଗରୁ ଆମକୁ ଆଗେ ଏହା ବୁଝିବାକୁ ପଡ଼ିବ ଯେ କୋଟି କୋଟି ଲୋକଙ୍କ ପାଇଁ ଏହି ପର୍ବତ ଏତେ ପବିତ୍ର କାହିଁକି? ଦେଖନ୍ତୁ, କୈଳାସର ଖାସ୍ କଥା ହେଉଛି ଏହା କେବଳ ଗୋଟିଏ ଧର୍ମ ପାଇଁ ନୁହଁ, ବରଂ ଚାରୋଟି ବଡ଼ ଧର୍ମ ହିନ୍ଦୁ, ବୌଦ୍ଧ, ଜୈନ ଆଉ ବୌନ ଏହାକୁ ନିଜର ଆଧ୍ୟାତ୍ମିକ କେନ୍ଦ୍ର ବୋଲି ମାନନ୍ତି। ଏହା କେତେ ବଡ଼ କଥା ଭାବନ୍ତୁ ତ। ଖାଲି ଆଧ୍ୟାତ୍ମିକ ଦୃଷ୍ଟିରୁ ନୁହେଁ, ଏହାର ଭୌଗୋଳିକ ଗଠନ ବି ସେତିକି ଆଶ୍ଚର୍ଯ୍ୟଜନକ। ଏସିଆର ଚାରିଟା ବଡ଼ ନଦୀ ଏଠୁ ହିଁ ବାହାରିଛି। ତା ମାନେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଜୀବନର ଉତ୍ସ। ଆଉ ଏଇଠି ପ୍ରକୃତିରେ ଏକ ଅଦ୍ଭୁତ ଖେଳ ଦେଖିବାକୁ ମିଳେ। ଗୋଟିଏ ପଟେ ଅଛି ମାନସରୋବର, ଯାହାର ପାଣି ମିଠା ଆଉ ଜୀବନରେ ଭରା, ଆଉ ଠିକ୍ ତା ପାଖରେ ଅଛି ରାକ୍ଷସତାଲ, ଯାହାର ପାଣି ଲୁଣିଆ ଆଉ ପୁରାପୁରି ନିର୍ଜନ, ସତେ ଯେମିତି ଭଲ ଆଉ ମନ୍ଦ ପାଖାପାଖି ରହିଛନ୍ତି। ଏଥିସବୁ ପରେ ସବୁଠୁ ବଡ଼ ପ୍ରଶ୍ନଟା ଆସୁଛି, ମାଉଣ୍ଟ ଏଭରେଷ୍ଟ ଠାରୁ ପ୍ରାୟ 2200 ମିଟର କମ୍ ଉଚ୍ଚ ହୋଇ ବି ଆଜି ପର୍ଯ୍ୟନ୍ତ କେହି ଜଣେ ବି କୈଳାସ ଶିଖରରେ ପାଦ ଦେଇପାରିନି କାହିଁକି? ଜାଣନ୍ତି, ବହୁତ ଆଗରୁ ଯେଉଁ ଅନ୍ୱେଷକମାନେ ଏହାକୁ ଦେଖିଥିଲେ, ସେମାନେ ଏହାର ସିଧା ଉଠାଣି ଦେଖି କହିଥିଲେ ଯେ ଏହା ଉପରକୁ ଚଢ଼ିବା ସମ୍ପୂର୍ଣ୍ଣ ଅସମ୍ଭବ। ଏମିତିକି ଦୁନିଆର ସବୁଠୁ ବଡ଼ ପର୍ବତାରୋହୀ ରେନହୋଲ୍ଡ ମେସନର ଯେତେବେଳେ ତାଙ୍କୁ ଚଢ଼ିବା ପାଇଁ ଅନୁମତି ମିଳିଲା, ସେ ଏହାର ପବିତ୍ରତାକୁ ସମ୍ମାନ ଦେଇ ସିଧା ମନା କରିଦେଲେ। ଆଉ ଶେଷରେ ଏହି ସବୁ ଧାର୍ମିକ ଭାବନାକୁ ସମ୍ମାନ ଦେଇ ଚୀନ ସରକାର କୈଳାସ ପର୍ବତ ଚଢ଼ିବାକୁ ଆଇନଗତ ଭାବେ ବନ୍ଦ କରିଦେଲେ। ତେଣୁ ଏବେ ଏହା କେବଳ ଏକ ରହସ୍ୟ ନୁହେଁ, ବରଂ ଆଇନ ଅନୁସାରେ ବି ଏକ ଅଭିଜିତ ଶିଖର। ତେବେ ଚାଲନ୍ତୁ ଏବେ ସେହି ରୋମାଞ୍ଚକର କାହାଣୀଗୁଡ଼ିକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ଏଗୁଡ଼ିକ କେତେ ଦୂର ସତ। ସବୁଠୁ ବେଶୀ ଶୁଣିବାକୁ ମିଳେ ଯେ ଏହାର ଯେଉଁ ପିରାମିଡ୍ ଭଳି ଆକାର, ତାହା ପ୍ରାକୃତିକ ନୁହେଁ। ଏହାକୁ କୁଆଡ଼େ କୌଣସି ପ୍ରାଚୀନ ସଭ୍ୟତା ତିଆରି କରିଛି। କିନ୍ତୁ ଭୂବିଜ୍ଞାନୀମାନଙ୍କର ଏଥିପାଇଁ ଏକ ସ୍ପଷ୍ଟ ଉତ୍ତର ଅଛି। ସେମାନେ କହୁଛନ୍ତି ଏହା କୌଣସି ମଣିଷ ତିଆରି ଜିନିଷ ନୁହେଁ। ଏହାକୁ କୁହାଯାଏ ଗ୍ଲେସିଆଲ ହର୍ନ, ଯାହା ବରଫ ଯୁଗରେ ହିମବାହଗୁଡ଼ିକ ଘଷି ହୋଇ ପ୍ରାକୃତିକ ଭାବେ ଏମିତି ପିରାମିଡ୍ ଆକାର ହୋଇଯାଇଛି। ଆଉ ଗୋଟେ ମଜାଦାର ଦାବି ହେଉଛି ଏହାର ଦୂରତାକୁ ନେଇ। କୁହାଯାଏ କୈଳାସରୁ ଉତ୍ତର ମେରୁ ଆଉ ଷ୍ଟୋନହେଞ୍ଜର ଦୂରତା ଏକଦମ 6666 କିଲୋମିଟର। କିନ୍ତୁ ସତ କ'ଣ ଜାଣନ୍ତି? ବାସ୍ତବର ଦେଖିଲେ ଏହି ସଂଖ୍ୟାଗୁଡ଼ିକ ପାଖାପାଖି, କିନ୍ତୁ ପୂରାପୂରି ଠିକ୍ ନୁହେଁ। ଆଚ୍ଛା, ସେଇ ଯେଉଁ ସମୟ ଜଲ୍ଦି ବିତିଯିବା କଥା ଆଉ ବୟସ ବଢ଼ିଯିବା କଥା, ସେଟା କ'ଣ? ଏଇ କାହାଣୀଟା ବୋଧେ ସବୁଠୁ ଅଧିକ ପ୍ରଚଳିତ ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଏହାର ଆରମ୍ଭ କେଉଁଠୁ ହେଲା ତାହା ଆମେ ଜାଣିଛୁ। ବିଶ୍ୱାସ କରିବେନି, ସମୟକୁ ନେଇ ଏହି ସବୁ କାହାଣୀର ମୂଳରେ ଅଛନ୍ତି ଜଣେ ମାତ୍ର ବ୍ୟକ୍ତି, ଡକ୍ଟର ଏର୍ନେଷ୍ଟ ମୁଲଦାଶେଫ। ସେ ଜଣେ ଚକ୍ଷୁ ଡାକ୍ତର ଥିଲେ, କୌଣସି ବୈଜ୍ଞାନିକ ନୁହେଁ। ଆଉ ତାଙ୍କର ଏହି ଦାବିଗୁଡ଼ିକୁ କେବେ ବି କୌଣସି ବୈଜ୍ଞାନିକ ସମୀକ୍ଷା କରାଯାଇନି। ଖାଲି ସେତିକି ନୁହେଁ, ମୁଲଦାଶେଫ ଆହୁରି ବି ବହୁତ ଅଜବ କଥା କହିଥିଲେ। ଆଉ ସେ ଯେଉଁ ସାଇବେରିଆନ୍ ପର୍ବତାରୋହୀଙ୍କ କାହାଣୀ କହିଥିଲେ, ତାର କୌଣସି ରେକର୍ଡ, କୌଣସି ନାଁ, କିଛି ବି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନି। ଏଥିରୁ ସ୍ପଷ୍ଟ ଯେ ଏହା ଏକ ମନଗଢ଼ା କାହାଣୀ। ତେବେ ସେ ଯେଉଁ ଅଦୃଶ୍ୟ ଶକ୍ତି ବା ଅସୁସ୍ଥତା କଥା କୁହାଯାଏ, ତାର କାରଣ କ'ଣ? ଦେଖନ୍ତୁ, ଏହାର ଏକ ସରଳ ବୈଜ୍ଞାନିକ କାରଣ ଅଛି। ଏହାକୁ କୁହାଯାଏ ଅଲ୍ଟିଚ୍ୟୁଡ୍ ସିକନେସ୍। ଅଧିକ ଉଚ୍ଚତାକୁ ଗଲେ ଶରୀରରେ ଅମ୍ଳଜାନ କମିଯାଏ, ଯାହାଫଳରେ ମୁଣ୍ଡ ବୁଲେଇବା, ଦ୍ୱନ୍ଦ୍ୱରେ ପଡ଼ିବା ଭଳି ଲାଗେ। ଏହାକୁ ହିଁ ଲୋକେ ଭୁଲରେ କୌଣସି ଅଲୌକିକ ଶକ୍ତି ବୋଲି ଭାବି ନିଅନ୍ତି। ତ ଯଦି ଏହି ସବୁ ଅଲୌକିକ ଦାବିଗୁଡ଼ିକ ଭୁଲ, ତାହେଲେ କ'ଣ କୈଳାସର କୌଣସି ମହତ୍ତ୍ୱ ନାହିଁ? ଅଛି, ନିଶ୍ଚୟ ଅଛି।
କୈଳାସର ପ୍ରକୃତ ଚମତ୍କାର କୌଣସି ଏଲିଏନ୍ କିମ୍ବା ଟାଇମ୍ ମେସିନ୍ରେ ନାହିଁ। ଏହାର ଚମତ୍କାର ଅଛି ମଣିଷର ଏକ ସାମୂହିକ ନିଷ୍ପତ୍ତିରେ। ଭାବନ୍ତୁ ତ, ଆମେ ମଣିଷମାନେ ସମୁଦ୍ରର ଗଭୀରତାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ ସବୁକିଛିକୁ ଜୟ କରିଛୁ। କିନ୍ତୁ କୈଳାସ ହେଉଛି ସେହି ଗୋଟିଏ ସ୍ଥାନ ଯାହାକୁ ଜୟ କରିବା ବଦଳରେ ଆମେ ସମସ୍ତେ ମିଶି ସମ୍ମାନ ଦେବାକୁ ସ୍ଥିର କଲୁ। ଏହାଠୁ ବଡ଼ ଚମତ୍କାର ଆଉ କ'ଣ ହୋଇପାରେ? ତେବେ ଶେଷରେ ପ୍ରଶ୍ନଟିଏ ରହିଯାଉଛି, କ'ଣ କିଛି ରହସ୍ୟକୁ ସବୁଦିନ ପାଇଁ ରହସ୍ୟମୟ କରି ଛାଡ଼ିଦେବା ଆଉ କିଛି ସ୍ଥାନକୁ ପବିତ୍ର ବୋଲି ମାନିନେବାରେ ହିଁ ପ୍ରକୃତ ମୂଲ୍ୟ ରହିଛି? ବୋଧହୁଏ କୈଳାସ ପର୍ବତ ଆମକୁ ଏହି ଗୋଟିଏ ଶିକ୍ଷା ଦେବାକୁ ଚାହେଁ।